ବିପର୍ଯ୍ୟୟ ପ୍ରଶମନ ପରିଚାଳନା ନେଇ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ରାଜ୍ୟ କାର୍ଯ୍ୟନିର୍ବାହୀ କମିଟିର ବୈଠକ। ଏଥିରେ ଏନ୍ଡିଆର୍ଏଫ୍ ଏବଂ ଏସ୍ଡିଆର୍ଏଫ୍ ଫଣ୍ଡ ନେଇ ଆଲୋଚନା କରାଯାଇଛି। ଫୋନି ପରବର୍ତ୍ତୀ କ'ଣ ସବୁ ପଦକ୍ଷେପ ନିଆଯାଇଛି ସେ ନେଇ ଆଲୋଚନା ଏହି ବୈଠକରେ କରାଯାଇଛି। 22 ତାରିଖ ସୁଦ୍ଧା କ୍ଷୟକ୍ଷତି ଆକଳନ କରି କେନ୍ଦ୍ରକୁ ଦିଆଯିବାକୁ ଥିବା ରିପୋର୍ଟ ଉପରେ ଏଠି ଆଲୋଚନା କରାଯାଇଛି। କେତେ ସାମଗ୍ରୀ ମହଜୁଦ ଅଛି ଏବଂ ବିଭିନ୍ନ ବିଭାଗରେ କେତେ ଅର୍ଥର ଆବଶ୍ୟକତା ରହିଛି ସେ ନେଇ ଆଲୋଚନା ହୋଇଥିବା କହିଛନ୍ତି ସ୍ୱତନ୍ତ୍ର ରିଲିଫ୍ କମିଶନର ବିଷ୍ଣୁପଦ ସେଠୀ। ସେପରି 93.36% ପ୍ରଭାବିତ ପରିବାରକୁ ରିଲିଫ୍ ଚାଉଳ ବଣ୍ଟାଯାଇଛି। 94.91% ନଗଦ ଅର୍ଥ, 66% ପଲିଥିନ, 90% ପରିବାରକୁ ଅତିରିକ୍ତ ପେନ୍ସନ୍ ଦିଆଯାଇଛି। ବାତ୍ୟାରେ ଏବେ ସୁଦ୍ଧା 64 ଜଣଙ୍କର ମୃତ୍ୟୁ ହୋଇଛି। 2804 ଛୋଟ ଜୀବଜନ୍ତୁ, ବଡ଼ ଜୀବଜନ୍ତୁ ଏବଂ 41 ଲକ୍ଷ ପକ୍ଷୀଙ୍କର ଜୀବନ ଯାଇଛି। ସରକାର